ବର୍ଷାକୁ ନେଇ ରାଜ୍ୟରେ ପାଞ୍ଚଟି ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ ବିଭାଗ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର କହିବା ଅନୁଯାୟୀ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁରକୁ ସତର୍କ ସୂଚନା ଦିଆଯାଇଛି। ସେଠାରେ ପ୍ରବଳ ମାତ୍ରାରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଘୂର୍ଣ୍ଣିବଳୟ ସୃଷ୍ଟି କରିବ, ଏହାସହ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା ହେବାର ଆଶଙ୍କା ରହିଛି। ଏନେଇ ସାରା ରାଜ୍ୟରେ ଲଗାଣ ବର୍ଷା ହେବ ବୋଲି ସୂଚନା। ତେବେ ପାଣିପାଗ କେନ୍ଦ୍ରର ଅଫିସରଙ୍କ କହିବା ଅନୁଯାୟୀ ରାଜ୍ୟରେ ପରିମାଣଠାରୁ କମ୍ ବର୍ଷା ହୋଇଥିବାରୁ ଏହା ତାର ଅଭାବକୁ ପୂରା କରିବ।